ଦିନ ଥିଲା ସୁନ୍ଦରଗଡ଼ ଖଣି ପାଇଁ ଜଣାଶୁଣା ଥିଲା। ଏ ମାଟିରେ ଅନେକ ପ୍ରତିଭା ଖଣି ରହିଛି। ସୁନ୍ଦରଗଡ଼ର ପିଲାମାନେ କେବଳ ଓଡ଼ିଶାକୁ ନାହିଁ ସାରା ଦେଶକୁ ଗର୍ବିତ କରିଛନ୍ତି। ହକିକୁ ଲୋକପ୍ରିୟ କରିଛନ୍ତି। ଅଲିମ୍ପିକ ବିଜେତାମାନଙ୍କର ଏ ମାଟିକୁ ମୋର ପ୍ରଣାମ। ଆପଣ ଜାଣନ୍ତି ଅଗଷ୍ଟ 15ରେ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଘୋଷଣା କରିଥିଲି। ଅଗଷ୍ଟ 20ରେ ମାଲକାନଗିରିରୁ ଆରମ୍ଭ କରିଥିଲି। ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 6 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମାଆମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଦେଶ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ। PHC ତାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ଚିକିତ୍ସା ପାଇଁ ଟଙ୍କା ଯୋଗୁଁ କାହାର ଅସୁବିଧା ନ ହୁଏ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଉନ୍ନତି ପାଇଁ କାମ କରନ୍ତୁ। ଓଡ଼ିଶାର ବିକାଶରେ ସୁନ୍ଦରଗଡ଼ର ବହୁତ ଅବଦାନ ରହିଛି। ସୁନ୍ଦରଗଡ଼ର ପିଲାମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏହି ଅବଦାନକୁ ସମ୍ମାନ ଜଣାଇ ସୁନ୍ଦରଗଡ଼ରେ ରାଜ୍ୟର ସେକେଣ୍ଡ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସିଛି। ଏ ସମ୍ପର୍କରେ ରାଜ୍ୟ ସରକାର ବିଧାନସଭାରେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। କେନ୍ଦ୍ର ନିକଟରେ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଏ ନ୍ୟାୟପୂର୍ଣ୍ଣ ଦାବିକୁ ଫଲୋ ଅପ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।